ଆମେ ପିଲାବେଳେ ଯେଉଁ କଷ୍ଟ ସହିଛୁ, ଆମ ପିଲାମାନଙ୍କୁ ସେ କଷ୍ଟ ସହିବା ପାଇଁ ଦେବୁନି। ଆମେ ପିଲାବେଳେ ଯେତିକି ଅସୁବିଧା ଭୋଗିଛୁ, ଆମ ପିଲାମାନଙ୍କୁ ସେତିକି ଅସୁବିଧା ଭୋଗିବା ପାଇଁ ଦେବୁନି। ତେଣୁ ଆମକୁ ପଛେ ଯେତେ କଷ୍ଟ ହେଉ, ଆମ ଛୁଆଙ୍କୁ ଆମେ ସଉକରେ ରଖିବୁ। ତାଙ୍କର କୌଣସି କଥାକୁ ଆମେ ମନା କରିବୁନି। ତାଙ୍କର ସବୁ ଡିମାଣ୍ଡ ଆମେ ପୂରଣ କରିବୁ। ଏଇ ଚିନ୍ତାଧାରାଟା ଭୁଲ। କାହିଁକି ନା ଆମେ ଯଦି ସବୁ ସଉକ ସେମାନଙ୍କର ପୂରଣ କରିବା, ସବୁ ହଁରେ ହଁ ମାରିବା, କେବେ ତାଙ୍କୁ କୌଣସିଥିରେ ମନା କରିବାନି, ସେମାନେ ଦୁଃଖ କ'ଣ ଜାଣିବେନି, କଷ୍ଟ କ'ଣ ଜାଣିବେନି, ଯନ୍ତ୍ରଣା କ'ଣ ଜାଣିବେନି। ତେବେ ଆଗକୁ ଯାଇ କ'ଣ କରିବେ? ଗୋଟେ ଝିଅଟିଏ ପ୍ରଚୁର ଭଲ ପାଇବା ପାଇଲା ବାପ ଘରେ, ସବୁ କିଛି ତାକୁ ମିଳିଗଲା। ଯେତେବେଳେ ସେ ଶାଶୁ ଘରକୁ ଯିବ, ତାର ସବୁ ଆଶା ପୂରଣ ହେବ ବୋଲି ମାନେ ଅଛି? ସେ କଷ୍ଟ ପାଇବ ନାହିଁ ବୋଲି ମାନେ ଅଛି? ଯଦି କଷ୍ଟ ମିଳିଲା, କ'ଣ କରିବ? କେମିତି ସହିବ? ଯଦି ଗୋଟେ ପୁଅଟି ସବୁ ପ୍ରକାର ତାର ଆଶା ପୂରଣ ହୋଇଗଲା ତା ବାପା ମାଆଙ୍କ ପାଖରେ, କୌଣସି ପ୍ରକାର ଆଶା ଅପୂରଣ ରହିଲାନି, ଯେତେବେଳେ ଜୀବନ ପଥରେ ତାକୁ ଏକା ଏକା ଚାଲିବାକୁ ପଡ଼ିବ ନା, ଅନେକ କଷ୍ଟ ତା ସାମ୍ନାରେ ଆସିବ। ସିଏ ତାକୁ ସାମ୍ନା କରିପାରିବ ତ? ଚିନ୍ତା କରିବାର ବିଷୟ।